हेलो गाइस, वेलकम बैक टू माय चैनल। फिर गुड नवा वीडियो के आप लोगों का स्वागत। तो आज का बोल में हमें समलपुर बिग बाजार जन डोमिनोस से अड़ा छीटा फर्स्ट प्रायोरिटी सैनिटाइजर एंड सैनिटाइजर डिग्री काना काना की फर्स्ट देखि देमा तबर सेकंड फर्स्ट सेकंड थर्ड कर लीजिए महला गैस स्पाइक कर लीजिए स्पार्क रिबूट ने सूज शोरूम ब्रांड बलवा सब रही है ना हेड ऑन रोजे। हां मेरा बिग बाजार जन ओके देखिए ना चलिए गवर्नमेंट बैक कैंप बैक टाइम जिंदगी धरी रात्र देना पड़े हेलो सब गवर्नमेंट बेटा मैंने टैग देख रहा सब तो सब जान जन माने एजेंडा नवा नवा जिनिस अर्जेंट है। हां हाफ पैंट मस्त लग जी बेटा ଏଇଟା ଯେନ୍ଟା ଅଛି ସେ ଫାଷ୍ଟ ଫ୍ଲୋର୍ର ଏଇଟା ଦୁଇଟା ଫାଇଟ ଫାଷ୍ଟ ଫ୍ଲୋର୍ ଦଶଟା ପଛେ ଏଇନ ଏଇନ ଗୋଟେ ଅଛି ଫୋକସ୍ ଅଟା ଯଦି ଲାଇକ୍ ଇଟ୍ ଡିଙ୍ଗ ହିମାନ ବି ଇଆଡ଼େ ଅଛି ଏଇଟା ଏଇଟା ଏୟାରଟେଲ ରହ ଫାଷ୍ଟ ଫ୍ଲୋର୍ରେ ଏୟାରଟେଲ ସର୍ଭିସ ଡିଙ୍ଗ ହିମାନ ଅଛି ଲେଭିସ ଅଛି ବ୍ରାଣ୍ଡ ସାର୍ ମିଳିବ ସବୁ ଇଣ୍ଟିଗ୍ରିଟି ଅଛି ବହୁତ କିଲର ଯେନ୍ଟାକି ଚାଲି ପେଟର ଇଂଲଣ୍ଡ ଅଛି ଏଇଟା ଡୋନର ବ୍ରାଣ୍ଡ ଆଇଟମ୍ ସବୁ ତଲେ ଫାଷ୍ଟ ଫ୍ଲୋର୍ରେ ମିଳିଯାଉଛି फिलहाल सेकंड फ्लोर के सेकंड फ्लोर के जाऊँ सेकंड फ्लोर के अच्छे बिहार जो इटा हूँ फिस्किस स्पा जेने तुम निजर गोल्ड रखिकी स्पा कर पार्ब फिस द्वारा देखी पार्थ ये तो बिहार रे जो बिहार के आसल जेनता कि तो बिहार बसिक देखना है मैंने के रोचे काण रोचे निज पूरा वर्चुअल फिल नहीं कर देखना प्यारी समझ गई एटा होची बिहार रोज देख देखी पार तो किसी डरावना वाला खेलवा लगे तो कही तो सेंडल लगा फर्स्ट रोचे 50 टाँह टाइम लगे 5 मिनट एहे रहा नहीं जाता तड़प ही ऐसी है ना नहीं नहीं सोके सोके एक्सप्रेशन तो खतरा लगे तो और क्या बुझन भाई पहला रोटी के डॉलर लगा और झुंझुने का लगी अरे बुढ़िया लग जी का करो पायलट के डोला कुपुर तो बोला है जो मुंह से पूरा चाबी बोला ये फंस गया सी है मरीजो ये अपने किन के अली नुड़े देवा उठा ले रे बाबा तलवार मार ला नहीं कोई तरीका है भीख मांगने का सामने आया तोबा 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 थारा मूड खराब कर दिया मौत को छू के डक से वापस आ सकता
ଏଇଟା ହଉଛି ବୋଲ୍ ପ୍ର ଯେନ୍ଟା କି ଏବେ ଏଇଟା କରିଦେଇଛନ୍ ଚାଲୁଛି କି ନାଇଁ ଚାଲୁଛି ନା ଏଇଟା ମଜା ଲାଗୁଛି ଖାଲିଲେ ଗେମ୍ ଜୋନ୍ କେ ଯିବାର ଆଗରୁ ମୋତେ ଫେଭରେଟ୍ ଆଜି ଯୋଉ ଗେମ୍ଟା ତ ଗେମ୍ ଖେଲିକରି ବି ଦେଖମା ଆଉ କେନ୍ତା ଲାଗୁଛେ ତାଟା ଜାଣିକି ଦେଖମା ତ ଦା ସାଙ୍ଗେ ଯିମୁ ଇହାଦେ ଗେମ୍ ଖେଲୁଛେ ଦେଖିଦିଅ ସବୁ ପଚାରିକି ଏଇଟା ସବୁକେ ହଁ ଏଇଟା ଛୁଆମାନଙ୍କର ଲାଗି ଯେନ୍ଟାକି ଅଛେ ବହୁତ ବଢ଼ିଆ ବଢ଼ିଆ ଅଛେ ତ ଆସିକରି ଏନ୍ଜୟ କରିପାର ନିଜର ଫ୍ୟାମିଲି ସାଙ୍ଗେ ଆସ ଆଉ ନିଜେ ଏନ୍ଜୟ କର ମାନେ ବିଗ୍ ବଜାରର ଗେମ୍ ଜୋନ୍କେ ଆସିକରି ଦେଖ ଇଆଡ଼େ ଦେଖ ଯେନ୍ତାକି ଡିଫେନ୍ସ ବନେଇ ମାରବନି ମୁଇଁ କାଇଁ ପଲାମି ମୋତେ ଭିତରେ ଅଛେ ବଡ଼ା ବଡ଼ା ଡର ଲାଗୁଛି ଭିତରେ ଯେତେ ଅଛେ ବାଜୁ ନାଇଁ ଜଲ୍ଦି କରି ଅଛେ ରେଟ୍ ଚାର୍ଟ ତ 20 ରୁପିସ୍ରେ ଗୋଟେ କଏନ୍ ଦେଉଛନ୍ 40 ରୁପିସ୍ରେ ଦୁଇଟା କଏନ୍ ଏଇଟା ତ ଦେଖିପାରୁଥିବ ତୁମେ ଆଉ ଏଇଟା କ୍ରିକେଟ୍ ଜୋନ୍ର ତାପରେ ସେଇଟା ତାର ଚାର୍ଟଟାଏ 2 ଓଭର୍ରେ 40 ରୁପିସ୍ ନେଉଛନ୍ 12 ବଲ୍ ଦେବେ 40 ଟଙ୍କା 3 ଓଭର୍ରେ 50 କଏନ୍ ଚାର୍ଟଟା ଦେଇଦେ ଚାଲି ଏକ କାମ କର 200 ରୁପିଆ ଦେ ଆଉ 50 ରୁପିଆ କାଟ ଓଭର ଆକ୍ଟିଂ କେ ବେଚ ମାଲୁମ ହେ ତେରେ ବାପ କୋ ମା ସିଖାଛ ୱାଓ ଉଡ଼ ପୁରା ଜୋର ଉଡ଼ାଲି ସ୍ପ୍ଲିଟର ଦେଖ କେନ୍ତା ଚଲଉଛନ୍ ମଲେ ଦେଖ ଦେଖ ବ୍ରିଜ ଟେ ପଡ଼ଲାନ ବ୍ରିଜ ତଲେ ପଡ଼ିଲା ମରିଯିବ ବ୍ରିଜ ପାର କର ଦେଖ ପଏଣ୍ଟ ମିଳିଲାନ बेटा तुमसे ना हो पाएगा इरा तक अच्छे बॉल के आनब इतने बॉल अना जाए तक बास्केट बॉल मैडम इटा कण अभी मजा आएगा ना भिड़ो क्रिकेट हंगामा ଏ ଏଲ୍ଇଡ଼ିରେ କାଁ କାଁ ଗେମ୍ ଅଛେ ଏ ଏଲ୍ଇଡ଼ିରେ ହଁ ବକ୍ସିଂ ଏଇଟା ମାନେ ସବୁ ଅଛି
କ୍ୟାରେଟ୍ ଆଉ ବକ୍ସିଂ ନି ଏଇଟା ସବୁ ଛୁଆମାନଙ୍କଟା ଅଛେ ଦେଖ ମୁଇଁ ତ ପୁରା ନା ବ୍ରହ୍ମାସ୍ତ୍ର ଦେଖି ଆସମି ଦେଖ ଆଉ ଇଆଡ଼େ ମୋର ଫେଭରେଟ୍ ମୁଭିର ଏଇଟା ୱେଟିଂ ବହୁତ ଦିନ ୱେଟିଂ କରିଛେ ଯେନ୍ଟାକି ଟ୍ରିପଲ୍ ଆର୍ ବହୁତ ଦିନ ୱେଟ୍ କରିଛେ ମଲେ ସାଙ୍ଗେ ଆସମୁ ଆଉ ଦେଖମୁ ଆମେ ପୁରା ଏଦିନ ଗୋଟେ ବି ବ୍ଲକ୍ ହେବା ଜବରଦସ୍ତ ତ ଚାଲ ତ ଭିଡ଼ିଓଟା ଯଦି ଭଲ ଲାଗ୍ଲା ଲାଇକ୍ଟେ କରିନେବ ସେୟାରଟେ କରିନେବ କମେଣ୍ଟ କରିନେବ ସବସ୍କ୍ରାଇବ୍ କରିବାର ନା ଭୁଲ୍ବ ହେଲା କାଁ ହେଲେ କହୁଛେ ସବସ୍କ୍ରାଇବ୍ ଯଦି କରିଥିବ ନେକ୍ସଟ ଫେର୍ ଭିଡ଼ିଓଟେ ପେପର୍ବ ଆର୍ ଫେର୍ ଫେର୍ ପଢ଼ିପାରମା ବିନା ସବସ୍କ୍ରାଇବ୍ରେ ତ ଭେଟ୍ ପଡ଼ିନି ପାରୁ ହେଲା ଆଉ ସେୟାରଟେ କରିଦେବ କାଁ ହେଲେ ବୋଲେ ସେୟାର କଲେ ଆମର ଫ୍ୟାମିଲି ଦରକାର ଆମକୁ ବି ବଡ଼ ଫ୍ୟାମିଲି କରବାର ଅଛି ହେଲା ତ ହେତ୍କି କହୁଛେ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଜୟ ମା ସାଙ୍ଗେ।